ରୁ ଅନ୍ୟ ଆକାଉଣ୍ଟ ରୁ ପଇସା ଟ୍ରାନ୍ସଫର କରିହବ। ସେଇଟା କଣ ଅଛି? ହଁ ଅଛି। ସେଇଟା କଣ ନାହିଁ? ତା ଦ୍ୱାରା ନିଜ ଆକାଉଣ୍ଟ ରୁ ପଇସା ଆଉ ଜଣଙ୍କ ଆକାଉଣ୍ଟ କୁ ଟ୍ରାନ୍ସଫର କରିହବ। ସେମିତି ସେ ଯେତିକି ଜିନିଷ ନେଇଛନ୍ତି ତା ପଇସାଟା ତମ ଆମ ଆକାଉଣ୍ଟ କୁ ଛାଡ଼ିପାରିବ। ନା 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 ତୁ ଏ ଜିନିଷ ଉପରେ ଭରସା କରନି ବୋ। ନହେଲେ ନାହିଁ ତମେ ଯଦି ସ୍କାନର ଉପରେ ନେଇଯାଅ ତମକୁ ସାମାନ ଦରକାର ନାହିଁ। ଆମେ ଯାଉଛୁ ଆଚ୍ଛା ତାହା ଆଗକୁ ଆମକୁ ଜିନିଷ ବାପା ଦେଖିଲ ୟୁପିଆଇ ସ୍କାନର ନଥିବା ଯୋଗୁଁ ଆମ କଷ୍ଟମର କେମିତି ପଳଉଛନ୍ତି। ସ୍କାନର କଣ ବହୁତ ଜରୁରୀ? ନିହାତି ଆଖପାଖ ସବୁ ଦୋକାନରେ ସ୍କାନର ୟୁପିଆଇ ପେଟିଏମ୍ ସବୁ ଦରକାର। ସମସ୍ତଙ୍କଠୁ ଆମର କଣ ମିଳିବ? ଏହା ଦ୍ୱାରା ନିଜ ଆକାଉଣ୍ଟକୁ ପଇସା ଆଉ ଜଣ ଆକାଉଣ୍ଟକୁ ଛାଡ଼ି ହେବ। ନା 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 ତୁ ସେ ଝାମେଲାରେ ପଶିକି ଫୋନ ପେ ଆଉ ୟୁପିଆଇ ଉପରେ ଭରସା କରିକି ତୁ। ବାପା ଏମିତି ହେଲେ ଆମ ଅଧା ହେଇଥିବା ଘର ଆଉ କଣ ତିଆରି ହେଇପାରିବ? ସତରେ କଣ? ହଁ ଯଦି ଆମେ ପଇସା କମେଇବାକୁ ଚାହୁଁଛୁ ଆମ ସ୍କାନର ପେଟିଏମ୍ ୟୁପିଆଇ ରଖିବାକୁ ପଡ଼ିବ। ନା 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 ମୁଁ କେବେ ତା ଉପରେ ଭରସା କରିବିନି। ନା ବାପା ଥରେ ଭରସା କରିକି ତ ଦେଖ। ନା ନା ତୁ କୋଉ ମତେ ଯାହା କହୁଥିଲ ୟୁପିଆଇ ଆଉ ଫୋନ ପେ ଆମ ପଇସା ଖାଇ ଦଉଛନ୍ତି। ନା ମୁଁ କେବେ ଭରସା ମାଇକ୍ କୁ ପାଖରେ ରଖ। ବାପା କଣ ଅସୁବିଧା ହେଲା କି? ମୋର ପୁଅ ଦେଖୁନୁ ୟାକୁ ଦେଲି ମୁଁ 10,000 ତାକୁ ଦେଲି ମୁଁ 7,000 ଆଉ 3,000 ମୁଁ ପାଉନି। ବାପା ତମେ ଏମିତି ଖାତା ପତ୍ର ହିସାବ ରଖୁଛ ମନେ ପଡୁନି ହେଲେ ତମେ ପେଟିଏମ୍ ରେ ରଖିଲେ ପଇସାକୁ ତମେ ନିଜ ପଇସାକୁ ନିଜେ ଜାଣିପାରିବ ଆଉ ସୁରକ୍ଷିତ ମଧ୍ୟ ରହିବ। ଖାତାଠୁ ମଧ୍ୟ ଫୋନ ପେ ବହୁତ ଜରୁରୀ। ବହୁତ ସୁରକ୍ଷିତ। ଯା କୋଉ ବେଳେ କୋଉ କଥା ଆସିକି କହୁଛୁ ବାପା ଥରେ ଦେଖ ଏଇଟା ହଉଛି ଆପ ଗୋଟେ ଆପ ଯୋଉଟା ହଉଛି ଫୋନ ପେ। ଏଥିରେ ନିଜ ପଇସା ନିଜେ ଛାଡ଼ି ହବ ଓ କାହାକୁ କେତେ ଟଙ୍କା ଛାଡ଼ିଛ ଅଛି। ସତେ ନା କଣ? ହଁ ଏଥିରେ କହୁଛୁ ମୋ ଖାତାଠୁ ଏକ ଅଧିକ ସୁରକ୍ଷିତ। ବହୁତ ସୁରକ୍ଷିତ। କିପରି? ଏହା ଦ୍ୱାରା ପଇସା ଆପଣ କାହାକୁ ଛାଡ଼ିଲେ କୁଆଡ଼େ ଗଲା ସବୁ ଦେଖେଇବ। ନା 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 ତୁ ତା ଉପରେ ଭରସା କରନା। ବହୁତ ଖରାପ ଜିନିଷ ଏ ହରିଆ ଦାସ ପୁଅର ପାଖରେ ସେମିତି ହେଲା କଣ କାର୍ଡ ଫାର୍ଡ ଦେଲା ଯେ ତାପରେ ପଳେଇଲା ଏଥିରେ ଜମିଲା ପଇସା ତୁ ଯାହା 5 ଦିନ ପରେ ମଉସା ନମସ୍କାର। ହଁ ନମସ୍କାର ନମସ୍କାର। ଆଉ ଦୋକାନ ତ କଣ ନୂଆ ଭଲ କରିଦେଇଛ? ହଁ ବା ଫୋନ ପେ ପେ ଚାଲିଲାଣି ଏଇନାକୁ ବହୁତ ବଡ଼ ହେଇଗଲାଣି। ହଉ କୁକୁର ହେରିକା ଟିକେ ଦିଅ ମୋ ଝିଅକୁ। ଦିନ ଦପରେ କୁକୁରି ଆମ ସେ କେତେ ପଇସା ହେଲା? ତାଙ୍କର 15 ଟଙ୍କା ହେଲା। ଆପଣ ଆମ ଫୋନ ପେ ଚାଲିଲାଣି ବାର ଥର ଜଣା ପଡୁନି କି ଦେଖୁନାହାନ୍ତି। ଆଉ ଫୋନ ପେ ରଖୁଛ ଯେତେବେଳେ ଦୋକାନରେ ଆଉ ତମେ ଜାଣିନକି? ମୁଁ ଜାଣିନି। ଆଉ ମଉସା ଜାଣିଛ ଗୋଟେ କଥା? କଣ? ଏବେ ଗୋଟେ ବାତ୍ୟାଟା ହେଇଥିଲା ସାମ୍ନା ପୁଣି ଏଇଟା ସବୁ ମୋର କନା ମୋ ଝିଅର ପୁରା ସାର୍ଟିଫିକେଟ ନେଇଗଲା ଯେ ବସେଇକି ମୁଁ ଆଜି ମୁଁ ଆଉ ପାଉନି। ଆମ ପୁଅର ପରା ସେମିତି ହେଇଗଲା କୁଆଡ଼େ ଆଇଲା ସେ ଧାନା କଣ କହିଲେ ପୁଅ ମୋ ପୁଅର ପରା ସେଇଆ ସବୁ ଉଡ଼େଇ ନେଲା ତା ସାର୍ଟିଫିକେଟ ଏଇଠି +2 ସାର୍ଟିଫିକେଟ ନେଇକି କାଲି ଆଡ଼ମିସନ୍ ହେଇଥାନ୍ତା ସେ କୁଆଡ଼େ ହଜେଇ ସାରିଲାଣି ମୋ ବାତ୍ୟାରେ। ଆଉ କଣ ମୁଁ କଣ କରିବି? ମୋ ଝିଅ +2 ଫାର୍ଷ୍ଟ ଇୟରଟା ପଢ଼ିଥାନ୍ତା ନାଁଟା ଲେଖେଇଥାନ୍ତା କଣ କରିବ? ସିଏ ପୁରା ଜୀବନଟା ନଷ୍ଟ ହେଇଗଲା। ଆଉ କଣ କରିବା ଲୋ ମା ଆମ ପୁଅ ତ ଏଇଠି ବଇଛି ଡିଜି ଲକର। ସମ୍ଭାଳୁଛି ଆଉ କଣ? ଆଉ ଟିକେ ଡିଜି ଲକର। କଣ ଟିକେ ଏବେ ଜାଣିଥିବ ଯଦି ଟିକେ କହିବ। ଆରେ ଭୀମ ଦାଇନା ଦାଇନା କଣ କହୁଛନ୍ତି ତତେ? ହଁ ବାପା ହଁ ବାପା କଣ କହୁଛନ୍ତି ତାଙ୍କୁ ଟିକେ କଣ ବୁଝେଇବୁ? ତୁ କିଛି ତ ବୁଝିପାରୁନୁ ବୁଢ଼ା ଲୋକଟା। ଏଇଟା ଦେଖ ଏଇଟା ଏକ ଆପ। ମୋ ଝିଅକୁ ବୁଝାରେ ମତେ ଆସିନି ମୁଁ ଏର କିଛି ଜାଣିନି। ତାପରେ ଏ ଆପରେ ନିଜ କଲେଜର ଅଫର ଆଇଡି ପକେଇ ନିଜ ସାର୍ଟିଫିକେଟ ବାହାର କରିହବ। ହଉ ମୁଁ କାଲି ଭିତରେ ନିଶ୍ଚୟ ମୋ ସାର୍ଟିଫିକେଟକୁ ବାହାର କରିବି। ହଁ ସତ ତ ଭାରତ ବି ବହୁତ ଆଗେଇ ଗଲାଣି। ଆମେ ବି ଚାଲ ଆଗେଇ ଯିବା। ଡିଜିଟାଲ ଇଣ୍ଡିଆକୁ ଆମେ ବି ଚାଲ ଆଗେଇ ଯିବା। ଡିଜିଟାଲ ଇଣ୍ଡିଆ ହିଁ ଜୟ। ତାପରେ ନେକ୍ସଟ ସିନ୍।
ଦେଇପାରିବ। ଶୁଣ ମା, ଏତେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ ନା ମୋ ମୁଖ୍ୟ ଉପରେ ଆମର ଭରସା କରିବା ଦରକାର ନାହିଁ, କାହିଁକି ନା ଏବେ ଜିରୋ ଆକାଉଣ୍ଟ ବାଲାନ୍ସ ଦ୍ୱାରା ଡାଇରେକ୍ଟ ପଇସା ଆମ ଆକାଉଣ୍ଟକୁ ଆସୁଛି। ସତେ କି? ହଁ, ତୁ ଏବେ ବ୍ୟସ୍ତ ହବା ଜମାର ଦରକାର ନାହିଁ, ନା ଏବେ ତୋ ମୁଣ୍ଡ ଘୁରିବା ଦରକାର ନାହିଁ, ତୁ ଏବେ ଘରେ ବସି ସବୁ କିଛି କରିପାରିବୁ। ହଉ ହଉ ଚାଲ ଦେଖିବା କରିବା। ଆଜ୍ଞା ହଁ, ଭାରତ ଆଜି ଏକ JM ଦ୍ୱାରା ଗଠିତ ଜନଧନ ଆଧାର ମୋବାଇଲ। ଆସ ଆମ ଭାରତକୁ ଆଜି ଆଗେଇ ନେବା, ଡିଜିଟାଲ କି ଯାଏ।